ହାଜି 11 ଦିନ ଧରି ମହାରାଜା କଂସ ତନୁଯାତ୍ରା କରୁଥିଲା ଆଜି ଥିଲା ତ ଅନ୍ତିମ ରଜନୀ ଏଇ ଅନ୍ତିମ ରଜନୀରେ ସତ୍ୟର ବିଜୟ ହୋଇଛି ଏବଂ ଅସତ୍ୟର ବିନାଶ ହୋଇଛି ସେଇ ସତ୍ୟର ଯୋଉ ଜୟ ହୋଇଥିବାର ସେଇଟା ଥିଲେ କୃଷ୍ଣ ଏବଂ ବଳରାମ ଅସତ୍ୟ ରୂପରେ ମୁଁ କଂସ ଭୂମିକାରେ ଅଭିନୟ କରୁଥିଲି ସେଇ ଅନ୍ତିମ ଦୃଶ୍ୟକୁ ସମସ୍ତେ ଅନାଇଥାନ୍ତି ଧର୍ମର ଜୟ ଅଧର୍ମର ବିନାଶ ଆଜି ସେଇ ଦୃଶ୍ୟଟି ଏଇଠି ଅଭିନୀତ କଲା ପରେ ମୋତେ ବହୁତ ଦୁଃଖ ଲାଗୁଛି ଯାହାକି ପ୍ରକୃତରେ ମୋ ଭଣଜା ମାନେ ଆସି ଯୋଉଟା କଣ ପ୍ରକୃତିର କଂସ ବୋଲି କହୁଥିଲେ ତାକୁ ବିନାଶ କରିଛନ୍ତି ପ୍ରଭୁଙ୍କର ରୂପ ବନ୍ଦନୀୟ ସେ ପ୍ରକୃତରେ ନାରାୟଣ ସ୍ୱୟଂ ଭଗବାନ ବିଷ୍ଣୁ କେଶବ ବେଶୀ ତମ ସୁଦର୍ଶନ ଚକ୍ରାହି ଗରବତେ ରାକ୍ଷସ ଜନ୍ମରୁ ପ୍ରଭୁ ତ୍ରାହି ଗରବତେ ରାକ୍ଷସ ଜନ୍ମରୁ କହି ବିଦାୟ କରିଛନ୍ତି ମୋତେ ସେଇ ସ୍ୱୟଂ ନାରାୟଣ ମୁଖ୍ୟ କରିଛନ୍ତି ପ୍ରଭୁ ଶ୍ରୀ ଜନାର୍ଦ୍ଦନ ଆଜି ମୁଁ ମୁଖ୍ୟ ପାଇଯାଇଛି ସତ୍ୟର ଜୟ ହୋଇଛି ଅଧର୍ମର ବିନାଶ ଅନେକ ଦିନ ଧରି ମୁଁ କଟୁ ଭାଷା ପ୍ରୟୋଗ କରୁଥିଲି କାହିଁକି କେବଳ ମୁଖ୍ୟ ପାଇବା ପାଇଁ ଭକ୍ତି ଏ ନହେଲେ ସନ୍ତୁଷ୍ଟ ଶେଷରେ ଆରି ଭକ୍ତି କରିପାରିଛି ତାଙ୍କୁ ଧନ୍ୟ ହୋଇଗଲା ମୋର ଏଇ ଶରୀର ପ୍ରଭୁ ଧନ୍ୟ ହୋଇଗଲା ମୋର ଏଇ ପିଣ୍ଡ ଏଇଠୁ ପୁରୀ ଯିବି ଏବେ ସେଇ ଜଗନ୍ନାଥ ଧାମକୁ ସେଇଠି ପ୍ରଭୁଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କରିବି ଯଦି ବି ଅନେକ କଟୁ ବାକ୍ୟ କହିଛି ଅନେକ ଘୃଣା କରିଛି ଯିଏ ତାଙ୍କ ନାମକୁ ଉଚ୍ଚାରଣ କରିଛି ତାଙ୍କୁ ଦଣ୍ଡ ମଧ୍ୟ ଦେଇଛି ସେଥିପାଇଁ